ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମରେ କରୋନା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଚାନ୍ଦପୁର ପଞ୍ଚାୟତର ଗୋବିନ୍ଦପୁର ସୁନାଦେଇ ଓ ଚାନ୍ଦପୁର ଗ୍ରାମର ଗାଁ କଲ୍ୟାଣ ସମିତି ତରଫରୁ ଏହି ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନରେ ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କୁ କରୋନା ପଞ୍ଚସୂତ୍ରର ବାର୍ତ୍ତା ଦେଇଥିଲେ, ଯେମିତି ସାମାଜିକ ଦୂରତା, ମାସ୍କ ବ୍ୟବହାର କରିବା, ସାନିଟାଇଜର କରିବା ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ରହିବା ସହିତ ଇତ୍ୟାଦି ବାର୍ତ୍ତା ଦେଇଥିଲେ। ରଙ୍ଗେଲୁଣ୍ଡା ବ୍ଲକର CDPO ଜ୍ୟୋତ୍ସ୍ନାରାଣୀ ପାଢ଼ୀ, ସୁପରଭାଇଜର ବବିତା ନାୟକ, ସ୍ୱାସ୍ଥ୍ୟକର୍ମୀ ସୌଦାମିନୀ ପଟ୍ଟନାୟକ ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସାହାଯ୍ୟକାରିଣୀ ଆଶାକର୍ମୀମାନେ ଉପସ୍ଥିତ ରହିଥିଲେ। ସମସ୍ତେ ଗାଁରେ ପରିକ୍ରମା କରି ଲୋକଙ୍କୁ ସଚେତନ ବାର୍ତ୍ତା, ମାସ୍କ ବଣ୍ଟନ, ହାତ ଧୁଆ, ଗ୍ରାମରେ ସାନିଟାଇଜେସନ କରି ସଚେତନ ବାର୍ତ୍ତା ବାଣ୍ଟୁଥିଲେ। ଏଥିରେ ସମସ୍ତ ଜନସାଧାରଣ ମହଲରେ ଏକ ପ୍ରଶଂସା କରାଯାଇଥିଲା। ରଙ୍ଗେଲୁଣ୍ଡାରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ।